हर हर महादेव जय श्री राम जालेश्वटारे हनुमानଙ୍କର ପାଦ ଚିହ୍ନର ଉତ୍ପତ୍ତି ଭଗବାନ ଦେଇଛନ୍ତି ତାଙ୍କର ଉପସ୍ଥିତ ପ୍ରମାଣ। ଶ୍ରାବଣ ମାସର ଶେଷ ଦିନ ଥିଲା ଆଉ ସବୁ କାଉରୀ ଭାଇ ଯାଇଥିଲେ ବିସର୍ଜନ କରିବା ପାଇଁ। ତ ସେ ସମୟରେ ହଠାତ୍ ଦେଖିବାକୁ ମିଳିଥିଲା ଯେ ଶ୍ରୀ ହନୁମାନଙ୍କର ପାଦ ଚିହ୍ନ ଗୋଟିଏ ଚଟାଣ ଉପରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ହେଲେ ସେଇ ପଥର ଦେଖି ସେ ପାଦ ଚିହ୍ନ ଦେଖି ଏମିତି ଲାଗୁଥିଲା ଯେମିତି ଶ୍ରୀ ହନୁମାନ ମହାଦେବଙ୍କୁ ଦେଖିବା ପାଇଁ ବୋଲି ସେଠାକୁ ଆସିଥିଲେ ଆଉ ସେ ପଥର ଉପରେ ଗୋଡ଼ ଦେଇ ଯେ ତାଙ୍କେ ଲଙ୍ଘି ଯାଇଥିଲେ ସିଧା ମହାଦେବଙ୍କ ପାଖକୁ। ଚନ୍ଦନ ଧୂପ ଦୀପ ଫୁଲ ସବୁ ଦେଇ ଆମେ ପୂଜା କରି ନଡ଼ିଆ ଭାଙ୍ଗି ଆଳତୀ କଲୁ ଆଉ ଭଗବାନଙ୍କୁ ସ୍ମରଣ କରି ଧନ୍ୟବାଦ ଜଣାଇଲୁ ତାଙ୍କର ଏଇ ଚମତ୍କାର ଦେଖାଇଥିବା ଯୋଗୁଁ। ଆଉ ଆମେ ଆଶା କରୁଛୁ ଆପଣମାନେ ଯଦି କେବେ ଯାଆନ୍ତି ସେଠିକି ତ ଦେଖିବେ ନିଶ୍ଚିତ। ସେଇଠୁ ତଳକୁ ଓହ୍ଲୁ ରାଇଟ୍ ସାଇଡ଼୍ରେ ହିଁ ଗୋଟେ ପଥର ଅଛି ଚଟାଣ ଅଛି ଯୋଉଠି ଆପଣମାନେ ସେଇ ପାଦ ଚିହ୍ନକୁ ଦେଖିପାରିବେ। ଆଉ ସିନ୍ଦୁର ଧୂପ ଦୀପ ଏବେ ବି ଦିଆହେଉଛି ପୂଜା କରାହେଉଛି। ଆଉ ଏହା ଜାଣିଲା ପରଠୁ ବହୁତ ଲୋକ ଯାଇ ଦର୍ଶନ କରୁଛନ୍ତି ଆଉ ଭିଡ଼ ବଢ଼ି ଚାଲିଛି। ତ ଆମେ ଆଶା କରୁଛୁ ଆପଣମାନେ ଯଦି କେବେ ଆସୁଛନ୍ତି ତୁମୁଡ଼ିବନ୍ଧ ତେବେ ନିଶ୍ଚିତ ଦର୍ଶନ କରିବାକୁ ଯାଆନ୍ତୁ ଏହି ଚମତ୍କାରକୁ। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତୁମୁଡ଼ିବନ୍ଧ କନ୍ଧମାଳ ଡିଷ୍ଟ୍ରିକ୍ଟର ତୁମୁଡ଼ିବନ୍ଧ ଗ୍ରାମରେ ଜାଲେଶ୍ଵଟାରେ ଏହା ଉପସ୍ଥିତ। ଯଦି ଆପଣମାନେ ଆସୁଛନ୍ତି ତ ନିଶ୍ଚିତ ଆପଣମାନେ କେବେ ଦର୍ଶନ କରିବାକୁ ଆସନ୍ତୁ ଆଉ ଦେଖିପାରିବେ ଆଉ ଜାଣିପାରିବେ ଆମର ମହାଦେବଙ୍କର ଏହି ପୀଠର ଚମତ୍କାର। ମୋତେ ବିଦାୟ ଦିଅନ୍ତୁ। ହର ହର ମହାଦେବ ଜୟ ଶ୍ରୀ ରାମ।